ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ପୋଲିସ ଚଢ଼ାଉ କରି 7 ଜଣ ଜୁଆଡ଼ିକୁ ଗିରଫ କରିଛି। ଏହି ନେଇ ଏସ୍ଡିପିଓ ସରୋଜ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି। ବଲାଙ୍ଗୀର ଏସ୍ପି ସନ୍ଦୀପ କୁମାର ସମ୍ପଦଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଚଢ଼ାଉ କରାଯାଇଥିଲା। କଣ୍ଟାବାଞ୍ଜି ସହରର ପର୍ଶୁରାମ ଛକ ନିକଟରେ ଏକ ଘର ଉପରେ ପୋଲିସ ଚଢ଼ାଉ କରି ନଗଦ 95,485 ଟଙ୍କା, 8 ଗୋଟି ମୋବାଇଲ ଫୋନ, 2 ଗୋଟି ମୋଟରସାଇକେଲ, ଗୋଟିଏ ବେଡ଼ସିଟ୍ ଓ 210 ଖଣ୍ଡ ତାସପତି ସହ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଠାରେ ତାଙ୍କ ଜାମିନ ମଞ୍ଜୁର ହୋଇଥିବା ଜଣାଯାଇଛି। ଏହି ଚଢ଼ାଉ ସମୟରେ କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର, ଏସ୍ଆଇ ପ୍ରଦୀପ କୁମାର ଦୁରିୟ, ପଞ୍ଚାନନ ଖୁଆସ, ବିଆର୍ ସ୍ୱାଇଁ ପ୍ରମୁଖ ସାମିଲ ରହିଥିଲେ। ଗୋଟେ ରେଡ୍ ହେଇଥିଲା, ସେଥିରେ 7 ଜଣଙ୍କୁ ଧରାହେଇଛି। ତାଙ୍କ ନୁ 95,485 ଟଙ୍କା, 7ଟା ମୋବାଇଲ, 2ଟା ମୋଟରସାଇକେଲ ସିଇଛି। ଏ ବାବଦରେ କଣ୍ଟାବାଞ୍ଜି ଥାନା କେସ୍ 9133 ଅନୁଯାୟୀ ଗୋଟେ କେସ୍ ହେଇଛି। 95,485 ଏକ୍ସଟ୍ରା 7ଟା ମୋବାଇଲ ଫୋନ, ଗୋଟେ ପୁରୁଣା ଡ୍ୟାମେଜ୍ କଣ୍ଡିସନର ଟ୍ୟାବଲେଟ୍, ମୋଟରସାଇକେଲ 2ଟା, ଗୋଟେ ପୁରୁଣା ବେଡ଼ସିଟ୍, ଆଉ 210ଟା କାର୍ଡ଼, ଆଉ 4ଟା କଭର୍।